Praise the Lord. ମୁଁ ବାପୁଜୀ ଦିଗଲ କନ୍ଧମାଳ ଟ୍ରାଇବାଲ ଖ୍ରୀଷ୍ଟିଆନ ଚ୍ୟାନେଲକୁ welcome କରୁଛି। ଆଜି ପବିତ୍ର ଦିନ। ଆମେ ସମସ୍ତେ ପବିତ୍ର ସହିତ ପବିତ୍ର ପରମେଶ୍ୱରଙ୍କର ପୂଜା କରିବା। ଯେ ପବିତ୍ର ପରମେଶ୍ୱର ଆମକୁ ଏହି ସୁଯୋଗ ଦେଇଅଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ କରିବା। ଯଦି ଆମେ ଦେଖିବା, ଅନେକ ଦିନ ମଧ୍ୟରେ ଆମକୁ ପରମେଶ୍ୱର ଦୁଃଖ ସମୟରେ, ଦୁର୍ଦ୍ଦଶା ସମୟରେ ଆମକୁ ସାହାଯ୍ୟ କଲେ ଏବଂ ଏହି ପୁନର୍ବାର ସମୟ ଦେଇଅଛନ୍ତି ତାଙ୍କର ଗୌରବ କରିବା ପାଇଁ। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ଶାସ୍ତ୍ରାଂଶ ବା ତାଙ୍କର ବାକ୍ୟକୁ ମଧ୍ୟ ପାଠ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଏହି ଜଗତରେ ବାସ କରି ଯଦି ଆମେ ଈଶ୍ୱରଙ୍କୁ ଜାଣିବା ନାହିଁ ବା ଈଶ୍ୱରଙ୍କର ବାକ୍ୟକୁ ଯଦି ଜାଣିବା ନାହିଁ, ଜୀବନର ମୂଲ୍ୟ ବ୍ୟଥା। ଯଦି ଆମେ ଦେଖିବା, ଏଇ ଜଗତରେ ଅନେକ ଲୋକ ଅଛନ୍ତି, ଅନେକ ଜନଜାତି ଲୋକ ଅଛନ୍ତି, ଅନେକ ଧର୍ମ ଲୋକମାନେ ବସବାସ କରନ୍ତି। ଆଉ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଯେମିତି ପରିତ୍ରାଣ ପାଇବା ବା ହିନ୍ଦୁ ଧର୍ମରେ ଲୋକମାନେ କୁହନ୍ତି, ମୋକ୍ଷ କେମିତି ପାଇବେ। ଯଦି ଆମେ ଦେଖିବା, ଦାଉଦ ରାଜା ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ପାଖରେ ସୈନ୍ୟ ଥିଲା, ତାଙ୍କ ପାଖରେ ପାୱାର ଥିଲା ବା ତାଙ୍କ ପାଖରେ ସାମର୍ଥ୍ୟ ଥିଲା। ଅନେକ ଲୋକ ତାଙ୍କ ଅଣ୍ଡରରେ କାମ କରୁଥିଲେ। ତାଙ୍କର କିଛି ବି ଅଭାବ ନଥିଲା। ଯଦି ଆମେ ଦେଖିବା ଯେ ପିତା ପରମେଶ୍ୱର ଦାଉଦଙ୍କୁ ବାଛିଲେ ଏବଂ ଇସ୍ରାଏଲର ରାଜା ବନାଇଲେ। ସେ ଜଣେ ଶକ୍ତିଶାଳୀ ରାଜା ହେବା ପରେ ତାଙ୍କ ଜୀବନରେ ଅନେକ ପ୍ରଶ୍ନ ଥିଲା ଯେ ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଅଛନ୍ତି। ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଅଛନ୍ତି ଯେ ଜଣେ ମଣିଷ ଆପଣଙ୍କ ଗୃହରେ ବା ଆପଣ ବସବାସ କରୁଥିବା ଜାଗାରେ କେମିତି ରହିପାରିବ? ଆମେ ଜାଣିଅଛୁ, ସେ ଜଣେ ଶକ୍ତିଶାଳୀ ରାଜା ଆଉ ତାଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ବା ଈଶ୍ୱରଙ୍କୁ ସେ ଗୋଟେ ପ୍ରଶ୍ନ ପଚାରିଥିଲେ। ଗୀତ ସଂହିତା 15:15ର 1ରେ ଏପରି ଲେଖାଯାଏ, "ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ?" 2ରେ ଏପରି ଲେଖାଯାଏ, "ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ।" 3ରେ ଏପରି ଲେଖାଯାଏ, "ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ ଓ ବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ କିମ୍ବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ।" 4ରେ ଏପରି ଲେଖାଯାଏ, "ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରି ଆପଣାର କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ, ଯେ ସୁଦ ପାଇଁ ଟଙ୍କା ଋଣ ନିଏ ନାହିଁ କିମ୍ବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚାଯିବ ନାହିଁ।" ଯଦି ଆମେ ଦେଖିବା ଯେ ଦାଉଦଙ୍କ ମନରେ ଥିବାର ପ୍ରଶ୍ନର ଉତ୍ତର ଏଠାରେ ଲେଖାଯାଇଅଛି। ଏପରି ଲେଖାଯାଏ, "ହେ ସଦାପ୍ରଭୁ, ତୁମ ପବିତ୍ର ପର୍ବତରେ କିଏ ବାସ କରିବ ଏବଂ ତୁମ ଆବାସରେ କିଏ ପ୍ରବାସ କରିବ?" ଏଇଟା ଗୋଟେ କ୍ୟାରେକ୍ଟର ବା ଏଇଟା ଗୋଟେ କ୍ୱାଲିଫିକେସନ୍। ଯଦି ଆମେ ଦେଖିବା, ଯେଉଁ ପ୍ରଶ୍ନ ପଚାରିଥିବାର କିଛି ଉତ୍ତର ଆମେ ତଳେ ପାଉଛୁ। ଆଉ ସେଇ ପ୍ରଶ୍ନର ଉତ୍ତର ହେଉଛି, ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ। ଗୋଟେ ସରଳ ବା ନମ୍ର ହେବା ଆବଶ୍ୟକତା ଅଛି। ଆଉ ଦ୍ୱିତୀୟରେ ଯଦି ଦେଖିବା ବା ତୃତୀୟରେ ଲେଖାଯାଇଛି, ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ ଏବଂ ଆପଣା ମିତ୍ରର ଅନିଷ୍ଟ କରେ ନାହିଁ। ତାର ଅର୍ଥ, କେବେ ମଧ୍ୟ ଲୋକ ଜଣେ ଖରାପ ଭାଷାରେ କଥାବାର୍ତ୍ତା କରିବ ନାହିଁ, ମିଛ କଥା କହିବ ନାହିଁ ଏବଂ ଆପରା ବନ୍ଧୁର କେବେ ମଧ୍ୟ ମନ୍ଦ ଚିନ୍ତା କରିବ ନାହିଁ ବା ନିଜ ପ୍ରତିବାସୀ ବିରୁଦ୍ଧରେ କେବେ ମଧ୍ୟ କ'ଣ କରିବ ନାହିଁ ଯେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଆଉ ସଦାପ୍ରଭୁଙ୍କର ଭୟକାରୀମାନଙ୍କୁ ସମାଦର କରେ। ଆଜିକାଲି ସଦାପ୍ରଭୁଙ୍କର ଭୟକାରୀମାନଙ୍କୁ କିଏ ସମାଦର କରୁଅଛି? ଯଦି ଆମେ ଦେଖିବା, ଏଇ ଦୁନିଆରେ ଅନେକ ସଦାପ୍ରଭୁଙ୍କର ଲୋକମାନଙ୍କୁ ଚାପଡ଼ା ମରାଯାଏ, ତାଙ୍କୁ ଗାଳି କରାଯାଏ, ତାଙ୍କୁ ବନ୍ଦୀ ବନାଯାଏ। ଆଉ 5ରେ ଲେଖାଯାଇଛି ଯେ ଟଙ୍କା ପାଇଁ ଋଣ ଦିଏ ନାହିଁ, ମନି ଲଣ୍ଡରିଂ। ଯଦି ଆମେ ଦେଖିବା, ଲୋକମାନେ ଇଣ୍ଟରେଷ୍ଟ ବହୁତ ସୁଧ ପାଇବା ପାଇଁ ଲୋକମାନେ କ'ଣ କରନ୍ତି? ପଇସା ଦିଅନ୍ତି ଆଉ ଅଧିକ ଟଙ୍କାର ଋଣ ଆଣନ୍ତି। ଆଉ ଏଇଟା ଗୋଟେ ମନି ଲଣ୍ଡରିଂ କିଏ କରେ ନାହିଁ। ତାକୁ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରୁ ଘୁଞ୍ଚାଯିବ ନାହିଁ। ତାର ଅର୍ଥ ମୁଁ ଆଉ ଆପଣ ନିଜେ ଗୋଟେ କ୍ୟାରେକ୍ଟର ବିଲ୍ଡ କରିବାକୁ ପଡ଼ିବ, କିଛି କ୍ୱାଲିଫିକେସନ୍ ଥିବା ଦରକାର। ଯଦି ଈଶ୍ୱରଙ୍କ ସହିତ ଆପଣ ବସବାସ କରିବାକୁ ଚାହୁଁଛନ୍ତି ବା ଈଶ୍ୱରଙ୍କ ସହିତ ଆପଣ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ କ୍ୱାଲିଫିକେସନ୍ ଦରକାର। କିଛି ଜଣେ ଜବ୍ କରିବା ପାଇଁ ହେଲେ କିଛି କ୍ୱାଲିଫିକେସନ୍ ଦରକାର, ସେମିତି ଆମେ ଈଶ୍ୱରଙ୍କ ରାଜ୍ୟରେ ବା ଈଶ୍ୱରଙ୍କ ସହିତ ବା ସ୍ୱର୍ଗ ରାଜ୍ୟରେ ଯଦି ବସବାସ କରିବାକୁ ପଡ଼ିବ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ କ୍ୱାଲିଫିକେସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଆମେ ଈଶ୍ୱରଙ୍କ ପାଖରେ ନମ୍ର ଜୀବନ କାଟିବାକୁ ପଡ଼ିବ ବା ଈଶ୍ୱରଙ୍କର ଯେଉଁ ବାକ୍ୟକୁ ମାନିକି ଚାଲିବାକୁ ପଡ଼ିବ ଏବଂ ଆମେ କେବେ ମଧ୍ୟ ଖରାପ ଭାଷାରେ କଥାବାର୍ତ୍ତା କରିବା ନାହିଁ ଆଉ କେବେ ମଧ୍ୟ ଆମେ ମନ୍ଦ ଭାଷାରେ କଥାବାର୍ତ୍ତା କରିବା ନାହିଁ। ଯେ ଯେ ପ୍ରକାର ବିଜାତୀୟ ଲୋକମାନେ କୁହନ୍ତି, ରାସ୍ତାଘାଟରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଳି କରନ୍ତି, ତାଙ୍କ ପରି କେବେ ମଧ୍ୟ ହେବା ନାହିଁ। ଆମେ ଯୀଶୁ ଯେମିତି ନମ୍ର ଥିଲେ, ଆମେ ସେମିତି ନମ୍ର ହେବା ଏବଂ ଆମେ ସୁସମାଚାର ପ୍ରଚାର କରୁଥିବା ଲୋକମାନଙ୍କୁ ବା ଦୀନହୀନ ଦରିଦ୍ର ଲୋକମାନଙ୍କୁ, ସେବାକାରୀମାନଙ୍କୁ ଆମେ କ'ଣ କରିବା? ସମ୍ମାନ କରିବା ବା ସମାଦର କରିବା। କେବେ ମଧ୍ୟ ଆମେ ମନି ଲଣ୍ଡରିଂ କରିବା ନାହିଁ। ତାହେଲେ ଆମେ ସ୍ୱର୍ଗ ରାଜ୍ୟ ପ୍ରାପ୍ତି ହେବା ଏବଂ ଈଶ୍ୱର ସହିତ ସାରା ଜୀବନ ବସବାସ କରିବା। ଆମେ ସମସ୍ତେ ଜାଣିଅଛୁ, ହୁଏତ ଆମେ ଅନେକ, ଆମ ପାଖରେ ଟଙ୍କା ପଇସା ଅଛି, ଆମର କିଛି ଅସୁବିଧା ନାହିଁ, ଆମେ ସୁସ୍ଥ ପରିବେଶରେ ରହୁଅଛୁ, ଆମର ସ୍ୱାସ୍ଥ୍ୟ ଭଲ ଅଛି। କିନ୍ତୁ ସମୟ ଆସିବ, ଆମ ପାଖରେ କ'ଣ ନଥିବ? ଗୋଟେ କ୍ୱାଲିଫିକେସନ୍ ନଥିବ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ। ଯଦି ଆମେ ଦେଖିବା, ଯୀଶୁ କହିଲେ, ବାଇବଲରେ ଲେଖା ହେଇଛି, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଯୀଶୁ କ'ଣ କହିଲେ ଶୁଣନ୍ତୁ, "ମୁଁ ପଥ ଓ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଆଉ ବାକ୍ୟରେ ଲେଖା ଥିବା ବା ଏଇ ପବିତ୍ର ବାଇବଲ କୁହେ, ଯଦି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ତମେ କିଛି ତମକୁ କିଛି କ୍ୱାଲିଟି ଥିବା ଦରକାର ବା ତମକୁ ବା କିଛି କ୍ୱାଲିଫିକେସନ୍ ଥିବା ଦରକାର। ମନ ଇଚ୍ଛା ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟରେ ରିକ୍ରୁଟ୍ କରାଯାଇପାରିବ ନାହିଁ। ପାପୀ ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ଜାଗା ନାହିଁ। ପରମେଶ୍ୱରଙ୍କୁ ଯଦି ଦେଖିବା, ସେ ଜଣେ ହ୍ୟୁମାନ୍ ରିସର୍ଚ୍ଚର। ସେ ବାଛିକି ନେବେ। ସେଥିପାଇଁ କ୍ୱାଲିଟି ବା ଗୋଟେ ପଜିସନ୍ କ୍ରିଏଟ୍ କରନ୍ତୁ ବା ଆମର ଏମିତି ପଜିସନ୍ ବା ଏମିତି ଗୋଟେ କ୍ୟାରେକ୍ଟର ବିଲ୍ଡ କରନ୍ତୁ, ଯେଉଁଟାକି ଆମର କ୍ୱାଲିଫିକେସନ୍ ଥିବ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ। ମନ ଇଚ୍ଛା ଲୋକମାନେ କେବେ ମଧ୍ୟ ରିକ୍ରୁଟ୍ ହେଇପାରିବେ ନାହିଁ। ପାପୀ ବା ଯିଏ ମନ୍ଦ କର୍ମରେ ଲିପ୍ତ ଅଛି, ଯିଏ ବ୍ୟଭିଚାରୀ, ଯିଏ ଈଶ୍ୱରଙ୍କ ଲୋକମାନଙ୍କୁ ବା ଈଶ୍ୱରଙ୍କର ସନ୍ତାନମାନଙ୍କୁ ଯିଏ କ'ଣ କରେ ଯେ ଗାଳିଗୁଲଜ କରେ, ଯେଉଁଟାକି ଆମେ କହୁଛୁ ଦ ପର୍ସିକ୍ୟୁସନ୍, ସେଇ ଲୋକମାନେ କେବେ ମଧ୍ୟ ସ୍ୱର୍ଗ ଯାଇପାରିବେ ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ସନ୍ତତି। ଯଦି ସେଇ ପ୍ରତାରଣା, ସେଇ ଟେମ୍ପଟେସନ୍ ଆଉ ଅନେକ ଆମ ପାଖରେ ତାଡ଼ନା ଅଛି, ତାଡ଼ନା ଆମେ ପ୍ରାପ୍ତ ବା ତାଡ଼ନା ଆମ ପାଇଁ ଲେଖା ଅଛି, ଆମେ ତାଡ଼ନା ପାଇବୁ, କିନ୍ତୁ ପରମେଶ୍ୱରଙ୍କୁ କେବେ ମଧ୍ୟ ଛାଡ଼ିବୁ ନାହିଁ। ଆମେ ସମସ୍ତେ ବିଶ୍ୱାସ କରିବା, ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମେ କ୍ୱାଲିଫିକେସନ୍ କ୍ରିଏଟ୍ କରିବା ଏବଂ ସ୍ୱର୍ଗକୁ ଯିବା। ପରମେଶ୍ୱର ଜଣେ ହ୍ୟୁମାନ୍ ରିସର୍ଚ୍ଚର। ସେ ରିକ୍ରୁଟ୍ କରିବେ ଆଉ ସେଇ ସେଇ ପଜିସନ୍ ବା ସେଇ କ୍ୱାଲିଫିକେସନ୍ ଲୋକମାନଙ୍କୁ ନେବେ ଆଉ ସେ ତାଙ୍କ ବାସସ୍ଥାନରେ ରଖିବେ। ପରମେଶ୍ୱର ଆପଣଙ୍କୁ ଏବେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।